ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଲାଠୁର ଗାଁ ପ୍ରାୟ ଗୋଟିଏ ବର୍ଷ ହେବ ଚର୍ଚ୍ଚାର କେନ୍ଦ୍ର ହୋଇଛି। ଜାନୁଆରୀ 22, 2012 ଗାଁର କେତେକ ଅସବର୍ଣ୍ଣ ଲୋକ ଦଳିତ ବସ୍ତିର 44 ପରିବାରଙ୍କ ବାସଗୃହ ନିଆଁ ଲଗାଇ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଇଛନ୍ତି। ଏହି 44 ପରିବାର ଏବେ ମଧ୍ୟ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ରିଲିଫ୍ କ୍ୟାମ୍ପରେ ବାସ କରୁଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ପରିବାର ପାଇଁ ଘର ତିଆରି ଚାଲିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଘର ବେଶ ଚାର ୟାନି ଇଟ୍ ସେଟ୍ ଯୁଡ଼େ କରି ଏଇଟା ସବୁ ଖାଲି ଚାର ଦିବାରି ବନେଇ ଦେଇଛନ୍ ଗୋଟେ ଘର, ଲେକିନ୍ ସେଟା ଖାଲି ଗୋଟେ ଘର ନୁହେଁ, ଘରେ ଆବଶ୍ୟକ ଜିନିଷ ମାନେ ବି ବହୁତଟେ ରହିଛି, ଯେମିତିକି ୱାଟର ନିନ, ଇଲେକ୍ଟ୍ରି ନିନ, ଆରୁ କିଚେନ୍ ରୁମ୍ ବି ନାହିଁ, ଆରୁ ଲାଟ୍ରିନ୍ ବାଥରୁମ୍ ବି ନାହିଁ। ପହଲ ଆମେ ମାନେ ନିଜେ ଇଲେକ୍ଟ୍ରି ଲଗେଇଥିନୁ, ଘରେ ଘରେ ଲାଟ୍ରିନ୍ ବାଥରୁମ୍ ଥିଲା, ଘରେ ୱାଟର ଲଗେଇ କରି ରଖୁଥିନୁ, ଆମର ଏସବୁ ଜିନିଷ ମାନେ ଥେଇ କରି ବି ସେଟାକେ ନଷ୍ଟ କରିଦେଇଛନ୍। ସେ ନଷ୍ଟ କଲା ଜିନିଷକୁ ସେମାନେ ଭରପାଇ କାଁ ଜାଣି କରବା। ଏହି କାର୍ଯ୍ୟ କରିବା ପାଇଁ ଦାୟିତ୍ୱରେ ଥିବା ଖପ୍ରାଖୋଲ ବ୍ଲକର ଜେଇ ଅକ୍ଷୟ କୁମାର ବେହେରା କାର୍ଯ୍ୟ ଅବହେଳା ଓ ଦଲିତମାନଙ୍କ ମାନସିକ ନିର୍ଯାତନା ଦେବାର ନମୁନା ଜଣାପଡ଼ୁଛି। ଏହି ଅସମ୍ପୂର୍ଣ୍ଣ ଘରକୁ ଯାଇ ରହିବା ପାଇଁ ଏକ ଅଭିନବ ଯୋଜନା କରିଛନ୍ତି। ଏକ ବେସରକାରୀ ବ୍ୟକ୍ତି ଘନଶ୍ୟାମ ପ୍ରଧାନଙ୍କ ମାଧ୍ୟମରେ 6/2/2013 ତାରିଖ ଦିନ ଏକ ହାତଲେଖା ଚିଠି ପଠାଇ ଘରକୁ ଯିବା ପାଇଁ ବାଧ୍ୟ କରିଛନ୍ତି। ଘରର ଯେନ୍ ଆମର ମାଟି କୁଡ଼ାଲେ ସେମାନେ ଆର ଘର ବନାଲେ, ତ ସାମ୍ନା ସାମ୍ନାରେ ମାଟି ବି ପକେଇ ଦେଇଛନ୍, ଆଉ କେନ୍ରେ ଚାଲମୁ ଆମେ, ଆମକେ ଏମିତି ଇନସଲ୍ଟ କରୁଛନ୍ ଇମାନେ କି ଗୋଟେ ଚିଠି ପଠେଇ ଦେଇକରି କି ତମକେ ଘରକେ ଘର ତମର ୟାନି ତମକେ ସପି ଦିଆଯାଉଛି, ଲେକିନ୍ ଘରେ କିଛି ନାଇଁ ନ। ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରେ, ଘର ତିଆରି ଦାୟିତ୍ୱରେ ଥିବା ଜେଇ ଅକ୍ଷୟ କୁମାର ବେହେରାଙ୍କୁ 9437146348ରେ ଫୋନ୍ କରନ୍ତୁ ଓ ଜନଚାପ ସୃଷ୍ଟି କରନ୍ତୁ, କେମିତି ଘର ତିଆରି ହୋଇପାରିବ। ମୁଁ ଲମ୍ବୋଦର ଟାକରି, ଓଡ଼ିଶାରୁ, ବଲାଙ୍ଗୀର ଜିଲ୍ଲା ଲାଠୁର ଗାଁ, ଇଣ୍ଡିଆ ଅନଟ ପାଇଁ।